ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଣ୍ଡକ୍ଟ କରିବେ। ଆମେ ଅର୍ଜେଣ୍ଟ ଭିସି ରଖୁଛୁ ଆପଣମାନଙ୍କୁ 10:30 ରୁ 11 ଭିତରେ ଆମେ ଡିକ୍ଲାରେସନ୍ ଦେଇକି ପ୍ରେସ୍ ବାଇଟ୍ ଦେଇଦେବୁ। ସରକାର ଯେତେବେଳେ ଗତକାଲି ବି ଅପିଲ କରିଛନ୍ତି, ଆଜି ବି ଅପିଲ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇଛୁ ଏବଂ ଆମେ ସରକାରଙ୍କୁ କିଛିଟା ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆମେ ମେମ୍ବର୍ସ ମାନଙ୍କୁ ଆମେ କନଭିନ୍ସ କରାଇବୁ ଆଜି। ଆଉ ଆମେ ଯଦିଓ 100% କହୁନୁ, କିନ୍ତୁ ମେମ୍ବର୍ସ ମାନଙ୍କ ଡିସିସନକୁ ଆମେ ଇମିଡ଼ିଏଟ୍ ଆପଣମାନଙ୍କୁ ପ୍ରେସ୍ ବାଇଟ୍ ଦେବୁ। ଆପଣ ଦେଖନ୍ତୁ, ମୁଁ ତାଙ୍କର ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନ୍ର ଯେଉଁ କର୍ମକର୍ତ୍ତା ଆସିଥିଲେ ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଣ୍ଡକ୍ଟ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ। ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଣ୍ଡକ୍ଟ କରିବେ। ସେମାନେ ତାଙ୍କର ଯାହା କର୍ମକର୍ତ୍ତା ଆସିଥିଲେ ସେମାନେ ଦେ ଏଗ୍ରି ଏକଦମ ସମସ୍ତେ ସମୟ ତ ନାହିଁ, ସେମାନେ ତ ଏବେ ରାଜି ହେଇଛନ୍ତି। ତାପରେ ଆମର ଆଲୋଚନା ହେବ। ଆଜ୍ଞା, ତାହେଲେ ଆସନ୍ତାକାଲି ଠାରୁ ଆନ୍ଦୋଳନ ହେବନି ଯାହା ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ରାଜି ଅଛନ୍ତି। ଦେଖନ୍ତୁ, ଆଜିର ଯେଉଁ ଡିସ୍କସନ୍ ହେଲା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଥିଲେ ଏବଂ ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆମେ ଯେଉଁ ଆଲୋଚନା ଭିତରେ ଆମର ଗୋଟିଏ କଥା ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ କହିଲେ ଯେ ଆପଣମାନଙ୍କର ସବୁ ଡିମାଣ୍ଡସକୁ ଆମେ ଜାଣିଛୁ, ଅଲରେଡ଼ି ଆମେ ଏକ୍ଜାମିନ୍ କରିଛୁ। ତେଣୁ ଆପଣମାନେ ଷ୍ଟ୍ରାଇକ୍ରୁ ଓହରନ୍ତୁ, ଆପଣମାନେ ରୋଗୀ ସେବା କରନ୍ତୁ ଏବଂ ଆମେମାନେ ଆପଣଙ୍କ ଡିମାଣ୍ଡକୁ ଯେତେ ସମ୍ଭବ ହେବ ଆମେ ପୂରଣ କରିବୁ। ତେଣୁ ଆମେ ଡିମାଣ୍ଡ ରଖିଛୁ ଯେ ଆମର ଯେଉଁ 10 ଦଫା ଦାବି ଅଛି ସବୁ ଡିମାଣ୍ଡ ଉପରେ ତର୍ଜମା କରି ଜଷ୍ଟିଫିକେସନ୍ ବି ଆମେ ଦେଇଛୁ, ପ୍ରପର ଜଷ୍ଟିଫିକେସନ୍। ତେଣୁ ତର୍ଜମା କରି ଆମର ଇମିଡ଼ିଏଟ୍ ଆମ ଡିମାଣ୍ଡ ଗୁଡ଼ିକୁ ପୂରଣ କରନ୍ତୁ ବୋଲି ଆମେ ଆଜି ଅନୁରୋଧ କରୁଛୁ। ତେଣୁ ଏଇ ଯେଉଁ ଆଲୋଚନା ପ୍ରାୟ ମାନେ ଫ୍ରୁଟଫୁଲ୍ ହେଇଛି ଏବଂ ଆମେ ଚାହୁଁଥିଲୁ ଯେ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ। ସେ ମଧ୍ୟ କହିଲେ ଯେ ମୁଁ 2 ଦିନ ହେଲା ମୁଁ ଆପଣମାନଙ୍କୁ ଅପିଲ କରିସାରିଛି, ଆପଣମାନେ ଡ୍ୟୁଟିରେ ଜଏନ୍ କରନ୍ତୁ। ଯେହେତୁ ଗୋଟେ ଆମର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇନଥିଲା, ତେଣୁ ସେଥିପାଇଁ ଆମର ନର୍ସିଂ ଅଫିସର ମାନେ ଓଡ଼ିଶାରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମ ସହିତ ଆଲୋଚନା କରିନଥିଲେ। ତ ଯାହା ବି ହେଉ, ଆଜି ବୋଧେ ଆମେ ଗୋଟେ ଭିସି ଏବେ ରଖିବୁ, ଅର୍ଜେଣ୍ଟ ଭିସି ରଖିବୁ, ଯେଉଁଥିରେ କି ଆମର ଗୋଟେ ଜେନେରାଲ କାଉନସିଲ୍ ମିଟିଂ ହେବ। ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ପାଖାପାଖି 1000 ପାର୍ଟିସିପେଟ୍ କରିବେ ଏବଂ ଆମେ ଦେଖିବୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ଆମର ଷ୍ଟେଟ୍ ଲିଡର୍ସ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ମେମ୍ବର୍ସମାନଙ୍କ ଭ୍ୟୁଜ୍ ଦିଆଯିବ। ଆମେ ବୋଧେ ଅତି ଶୀଘ୍ର ମେମ୍ବରମାନଙ୍କ ଡିସିସନ୍ ଆପଣମାନଙ୍କ ଜରିଆରେ ଜଣାଇଦେବୁ। ଆମେ କହିଛୁ ଆମେ ଆମ ମେମ୍ବର୍ସମାନଙ୍କୁ କନଭିନ୍ସ କରିବୁ, ଆପଣଙ୍କ କଥାକୁ ଆମେ କମ୍ୟୁନିକେଟ୍ ନିଶ୍ଚୟ କରିକି ଆଲୋଚନା କରିକି ଆମେ ଡିକ୍ଲାରେସନ୍ ଦେବୁ। ନିଶ୍ଚୟ ଯେତେବେଳେ ସରକାର ମାନେ ଜଣେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍, ସେ ଆମର ସରକାର ଯେତେବେଳେ ଗତକାଲି ବି ଅପିଲ କରିଛନ୍ତି, ଆଜି ବି ଅପିଲ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇଛୁ ଏବଂ ଆମେ ସରକାରଙ୍କୁ କିଛିଟା ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆମେ ମେମ୍ବର୍ସମାନଙ୍କୁ ଆମେ କନଭିନ୍ସ କରାଇବୁ ଆଜି। ଆଉ ଆମେ ଯଦିଓ 100% କହୁନୁ, କିନ୍ତୁ ମେମ୍ବର୍ସମାନଙ୍କ ଡିସିସନକୁ ଆମେ ଇମିଡ଼ିଏଟ୍ ଆପଣମାନଙ୍କୁ ପ୍ରେସ୍ ବାଇଟ୍ ଦେବୁ। ନିଶ୍ଚୟ ସଂଘର ଆନ୍ଦୋଳନ ଯେଉଁ ଚାଲିଛି ସେଇଟା ଲିଡର୍ସ ମାନଙ୍କ ଅନୁସାରେ ସଂଘର ଆନ୍ଦୋଳନ ଚାଲିଥିଲା। ଏ ହେଉଛି ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଅନୁସାରେ ଚାଲିଥିଲା। ତେଣୁ ଆମେ ସାଧାରଣ ପରିଷଦ ବୈଠକର ବିନା ଡିସିସନରେ କିଛି ଜଣେଇବୁ ନାହିଁ। ତେଣୁ ପ୍ରାୟ ଯେହେତୁ ଫ୍ରୁଟଫୁଲ୍ ଅଛି ଡିସ୍କସନ୍ଟା ଏବଂ ଯାହା ବି ସରକାର ଆମକୁ ଜଣାଇଲେ 10 ଦଫା ଦାବିକୁ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଥିଲେ, ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ୍ ବି ଥିଲେ। ତେଣୁ ଆମେ ଆଶା କରୁଛୁ ଯେ ନର୍ସିଂ ଅଫିସରମାନଙ୍କୁ ଉଚିତ ନ୍ୟାୟ ମିଳିବ। ଆଜ୍ଞା, ସିଧାସଳଖ କୁହନ୍ତୁ, କେତେ ସମୟ ଭିତରେ ଆପଣ ରାଜ୍ୟବାସୀଙ୍କୁ ଜଣାଇବେ କି ଆପଣ ଆନ୍ଦୋଳନ କରୁଛନ୍ତି? ଆମେ କହିସାରିଲେଣି ଆପଣଙ୍କ ଆଲୋଚନା ସଫଳ ହେଇଛି। ଆମେ ଅର୍ଜେଣ୍ଟ ଭିସି ରଖୁଛୁ ଆପଣମାନଙ୍କୁ 10:30 ରୁ 11 ଭିତରେ ଆମେ ଡିକ୍ଲାରେସନ୍ ଦେଇକି
ପ୍ରେସ୍ ବାଇଟ୍ ଦେଇଦେବେ।